ତଡ଼କା ମଘା ହେଲା, ଏଇ ଦେଖନ୍ତୁ ରୁଦୁ ଯାଏ ନେଇକି ଆସିଲା ଯାଇଛି, କିନ୍ତୁ ଦିଦି ସକାଶେ ଆସିବା ପରେ ନହେଲେ ଆସିନଥାନ୍ତା, କାହିଁକିନା ଦୁଇ ଦିନ ତଳେ ଆସିଥିଲା ନା, କହନ୍ତୁ ମୁଁ ଘର ଜିନିଷ ଖାଇବିନି ଖାଲି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସାରିସାରିଲିଣି, ଏବେ ବସିକି ଆଗେ ପଖାଳ ଖାଇଦେବା, କାରଣ ଖରା ପୁରା ଜୋର ଟାଣ ହେଲାଣି, ଆଉ ଚଢ଼େଇଙ୍କ ସେବା ବି କିଛି ସରିନି, କିନ୍ତୁ ଆଗେ ଖାଇଦେବା ଆମେ, ତା'ପରେ ଚଢ଼େଇଙ୍କ ସେବା କରିବା। ତ ଘରେ ଲୋକ ମଧ୍ୟ ବଡ଼ାବଡ଼ି କରୁଛନ୍ତି, ତ ଯିବା ଘରେ ଆଗେ ପଖାଳ ଖାଇଦେବା, ତା'ପରେ ଯାହା କାମ ହେବା ତା ହେବ। ଭାଇକୁ ଆମର ପଠାଇଦେଲା ସିଙ୍ଗିଡ଼ା ପାଇଁ, ତ ପଖାଳ ଆଉ ସିଙ୍ଗିଡ଼ା ଦଳା ଖିଆ ହେବ ନା, ତ ଭାଇ ଏହି ସାଇକେଲରେ ଯାଇ ନେଇକି ଆଇଲାଣି। ଭାଇ ଆଣିଛୁ ସିଙ୍ଗିଡ଼ା ଆଉ ଭାତ ଖିଆ ହେବ ନା, ତ ହେଇ ଭାଉଜଙ୍କୁ ଦେଇଦେଲା ଆଉ। ସବୁ ଠିକ୍ଠାକ୍ ଆଣିଛୁ, ଯିବା ନାଇଁ ଆମେ ଏଇ ଖାଇଦେବୁ ସିଙ୍ଗିଡ଼ା ଦଳା ଲାଗି, ସିଙ୍ଗିଡ଼ାଟା ଖୋଲିଲେ ଖାଇଦେବୁ। ନଡ଼ିଆ ମୁଁ ଖାଇବିନି, ନଡ଼ିଆ ଭଲ। ଫ୍ରେଣ୍ଡସ୍ ଦେଖନ୍ତୁ ଆମର ପଖାଳ କେମିତି ପିତ୍ତଳ କଂସାରେ ବଢ଼ା ହେଇଛି, ଆଉ ପିଆଜ କଟା ହେଇ ଥୁଆ ହେଇଛି, ତ ହେଇ ଦେଖିପାରୁଥିବେ ପଖାଳ କଂସାଟା ପୁରା ପିତ୍ତଳ କଂସାରେ ବଢ଼ା ହେଇଛି, ଆଉ ଏଠି ସିଙ୍ଗିଡ଼ାଟା ଖୋଲା ହେଲେ କେତେବେଳେ ଖୋଲା ହେବ ଖିଆ ହେବ, ମୁଁ ଅପେକ୍ଷା କରିଛି ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ପଖାଳ ଆଉ ସିଙ୍ଗିଡ଼ା ଦଳା ହେଇଯାଇଛି, ଆଉ ଏଠି ମିକ୍ସଚର୍ ବି ଅଛି ଟିକେ, ଆଉ ପିତ୍ତଳ କଂସାରେ ଯେଉଁ ପଖାଳଟା ଖାଇଲା ବେଳକୁ ବହୁତ ହି ଟେଷ୍ଟ ଲାଗୁଛି, ଲୋକମାନେ ଅଲରେଡ଼ି 4-5 ଥର ଖାଇସାରିଲେ, 4-5 ଘଣ୍ଟା ସମ୍ଭାଳିବନି ବୋଲି ଖାଇସାରିଲେ 4-5 ଘଣ୍ଟା। ତ ଏଇ ଦେଖନ୍ତୁ ସିଙ୍ଗିଡ଼ା ଦଳାଟା କେଉଁ ଟାଇପ୍ର ଦେଖାଯାଉଛି, ପ୍ରବଳ ଭୋକ ସକାଳ, ଆମେ ଖାଇଦେବା କି, ତା'ପରେ ଚଢ଼େଇ କାମ ବି ବାକି ଅଛି। ହଁ ତ ଫ୍ରେଣ୍ଡସ୍, ଏବେ ଲୋପାମୁଦ୍ରା ଦେଖନ୍ତୁ ଆମର ଯେଉଁ ମାନେ ଯେଉଁ ବାର୍ଡ଼ଟା ଟିକେ ୱିକ୍ ଅଛି, ତାକୁ ବର୍ତ୍ତମାନ ଛାଡ଼ୁଛନ୍ତି କେଜ୍ରୁ ବାହାରକୁ, କାରଣ ସେଠି ଉଡ଼ାଉଡ଼ି କଲେ ଫ୍ରି ହେବ, ତାକୁ ଇଞ୍ଜେକ୍ସନ୍ ବି ବର୍ତ୍ତମାନ ଦିଆଯିବ ନା, ତ ସେଥିପାଇଁ ସେ ଦେଖନ୍ତୁ କେମିତି ପଞ୍ଜୁରୀ ବାହାରକୁ ବାହାରୁନି, ମାନେ ତା'ର ମାଇଣ୍ଡ ଏତେ ଛୋଟ ହେଇଗଲାଣି ଯେ ସେ ବାହାରକୁ ବାହାରିବ ରାଜିନୁ, କାରଣ ଛୋଟ ଘରେ ରହିଲି ତାକୁ ବଡ଼ ବାହାରେ ଦୁନିଆ, ତ ମାଇଣ୍ଡ ଛୋଟ ହେଇଗଲାଣି, ବାହାର ଦୁନିଆ ତ ଭଲ ଲାଗୁନି ଆଉ ନାଇଁ। ତ ଦେଖନ୍ତୁ ଉଡ଼ୁନି, ତାକୁ ବାହାରୁ ଛଡ଼ା ହଉ, ତଥାପି ସେ ପାଟ କଢ଼ା ହେଉଛି, ତଥାପି ସେ ବାହାରୁନି, ତଥାପି ସେ କ'ଣ ବାହାରୁଛି ଭିତରୁ ପଶିଛୁ, ସେ ବାହାରକୁ ବାହାରୁନି ଭାଇ, ତା ବାଟ କଢ଼ା ହେଉଛି କିନ୍ତୁ ସିଏ ବାହାରିଗଲା ନୁହେଁ, ବର୍ତ୍ତମାନ ଫାଇନାଲି ବାହାରୁଛି ଦେଖି, ହଁ ବାହାରିଗଲା ବାହାରିଗଲା, ହେଇ ଦେଖିପାରୁଥିବେ ତା ଗୋଡ଼ ଠିକ୍ ନାହିଁ, ପାରାଲାଇଜ୍ ହେଇଯାଇଛି, ତ ହେଇ ଉଡ଼ିଲା, ସେଇ ପଞ୍ଜୁରୀରେ ହିଁ ଆସି ବାଡ଼ି ହେଉଛି, ତ ହେଇ ଲୋକମାନଙ୍କର ଧୋଇଲେ ଦେଖନ୍ତୁ, ଦେଖନ୍ତୁ କେତେ ଡିଜିଜ୍ ହେଇଛି ତାକୁ, ମୁହଁ ଦେଖନ୍ତୁ କେମିତି ହେଇଯାଇଛି ହେଇ, ତ ଆଉ ଦୁଇ ଥର ଖଣ୍ଡେ ମେଡ଼ିସିନ୍ ଖାଇଲେ ଭଲ ହେଇଯିବ ସେ ନା, ତ ଧରିସାରିଲାଣି, ତ ଛାଡ଼ିଦିଅ ବର୍ତ୍ତମାନ, ତାକୁ ଇଞ୍ଜେକ୍ସନ୍ ଦେଲେ ଧରିବ, ହେଇ ପୁରା ପାରାଲାଇଜ୍ ହେଇଯାଇଥିଲା, ହେଇ ତଥାପି ଉଡ଼ିଲାଣି, ତ ତାକୁ ଫ୍ରେଣ୍ଡସ୍ ଆମେ ଇଞ୍ଜେକ୍ସନ୍ ଆଗେ ଦେଇଦେବୁ, ମାନେ ତା ପାଟି ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ମାନେ ସିରିଞ୍ଜରେ ତା ପାଟିରେ ଦିଆହେଇଯିବ ଦିଠୋପା, ତା'ପରେ ଆପଣମାନଙ୍କୁ ମୁଁ ଦେଖାଉଛି, କାରଣ କ୍ୟାମେରାମ୍ୟାନ୍ ଜଣେ ହେବାକୁ ପଡ଼ିବ ନା, ତ ଦୁଇ ଜଣ ଆମେ ଧରିବୁ। ଆମର ତାକୁ ମେଡ଼ିସିନ୍ ଦେବା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ ତଣ୍ଟି କେମିତି ବୁଲାଉଛି, କାରଣ ତ ଧରିକି ଦିଆହେଲା ନା, ତ ପେଟ ଭିତରୁ ଯାଇଛି ଆମକୁ ଲାଗୁଛି, ତ ସେଥିପାଇଁ ପାଟି ଚାକୁଳି କରୁଛି, କାଢ଼ିବ ବୋଲି ଭାବୁଥିଲା କିନ୍ତୁ ଆମେ ଧରିକି ତାକୁ ଜବରଦସ୍ତି ପୁରା ହେଇଛି, ନାଇଁ କାଢ଼ି ଦେଇଥାନ୍ତା କିନ୍ତୁ ତାକୁ ଜବରଦସ୍ତି ପୁରା ହେଲା ବୋଲି, ହଁ ପୁରା ହେଇ ଦେଖନ୍ତୁ ମେଡ଼ିସିନ୍ଟା ହାତରେ ବି ଟିକେ ଲାଗଲା ଦେଲାବେଳେ, ଇଞ୍ଜେକ୍ସନ୍ଟା ବା ପାରାଲାଇଜ୍ ମାନେ ନର୍ଭ ଦୁର୍ବଳ ହେଲେ ଏଇଟାକୁ ଖାଆନ୍ତି, ଦିଆଯାଏ ଇଞ୍ଜେକ୍ସନ୍ଟା, କିନ୍ତୁ ତାକୁ ଚଢ଼େଇ ତ ତାକୁ ଇଞ୍ଜେକ୍ସନ୍ ଦେଇହେବନି, ସେଥିପାଇଁ ତା ପାଟି ଗୋଟେ ଦିଠୁଆ ଦିଆଯାଉଛି, 2-3 ଠୁଆ ଦେଲେ ସେ ଡେଲି ଦେଲେ 5 ଥର ତ ଦେଲେ ସେ କମିଯିବ, ନାଇଁ 3-4 ଥର ପଇଲା, 3କୁ ପଇଲା ନା, ଆଉ ଥରେ ଖାଇଥିଲା ଯାଇନଥିଲା, ନାଇଁ 2 ଥର ସେଇଟା ମିଶେଇ 3 ଥର ହେଲା, ଆଉ 2 ଥର ଖାଇବ, ସେ ମୁଣ୍ଡ ହଲଉଛି, ତ ଭିତରେ ବର୍ତ୍ତମାନ ରଖି ତାକୁ ଦାନା ଦେଇଦେବା, ଏଇଟା ଭିଟାମିନ୍ ଦେଇଦେବା, ମୁନୁଆ ଦାନା ପରେ ଭିଟାମିନ୍ ଦେଇଦେବେ। ତ ଫ୍ରେଣ୍ଡସ୍, ଏବେ ତ ଲୋକମାନଙ୍କର କାମ ସରିଗଲା, ହେଇ ପାଣି ଚେଞ୍ଜ ହେଇଛି, ସବୁ ଚେଞ୍ଜ, ତ ସବୁ ଚେଞ୍ଜ ହେଇଛି, ତାକୁ ଖାଲି ପୁରିଆ ବାକି ରହିଲା ଆଉ, ସେ କେଉଁ ତାକୁ ଲୋକାନ୍ତର କହୁଛନ୍ତି ମୋତେ କାଇଁ ଛାଡ଼ି ତାକୁ ବି ବିଡ଼ାଉଛ, ସେ ଆମ ବେବି ଭଳି ପୁରା, ଆମେ ତାକୁ ବିକି ଦେଇଥାନ୍ତୁ କିନ୍ତୁ ବିକିବିନି, ମୋତେ ବହୁତ ଦୁଃଖ ଲାଗିଲା, ଆଉ ଲୋପାମୁଦ୍ରା ବି ରାଜି ନୁହେଁ ଦେବାକୁ, ସେଥିପାଇଁ ଆମେ ଦେବୁ, ଯାହା ହେବ ଆମର ପାଖରେ ହେବ, ସେ ଖାଆନ୍ତୁ ରୁହନ୍ତୁ ଅଣ୍ଡା ଦିଅନ୍ତୁ ନା, ନାଇଁ ଆମେ ଦେବୁନି, ସେ ଆମ ପାଖରେ ଖାଆନ୍ତୁ, ଖାଇବେ ଖାଇବେ ଆଉ କ'ଣ, ଛୁଆ ଅଣ୍ଡା ନଦେଲେ ନଦେବେ ଆଉ କ'ଣ, ଆମର ବଜିଜ ତ ଅଣ୍ଡା ଦେଉଛନ୍ତି ଆଉ, ଫ୍ରେଣ୍ଡସ୍ ଦେଖନ୍ତୁ ସେ ଏବେ ଛାଆ ପଶିଛି ଭାଇ, ଦେଖନ୍ତୁ କେତେ ସୁନା ପିଲାଟେ ଦେଖନ୍ତୁ, ଯାଇକି ଖାଇବ ନହେଲେ ପାଣି ପିଇବ, କେତେ କଷ୍ଟ ହେଉଛି ସେକୁ ମୁଁ ଜାଣିଛି, ତ ଆମେ ତାକୁ ସେଥିପାଇଁ ଦେବାକୁ ରାଜି ହେବୁ। ଫ୍ରେଣ୍ଡସ୍ ଦେଖନ୍ତୁ ଆମେ ଆଜି ବଜିଜମାନଙ୍କୁ 4 ବଜିଜକୁ ପଞ୍ଜୁରୀତିରୁ ନେଇଯିବି, ଲବାଡ଼ମାନଙ୍କୁ ବଡ଼ ପଞ୍ଜୁରୀରେ ନେଇଯିବି, ଆମେ ତାଙ୍କୁ ଦେଖେଇବୁ, ଆଉ ଫିଞ୍ଚେସ୍ମାନେ ତ ଏଠି ଥିଲେ ଆଉ,
ଏଠି କିନ୍ତୁ ଏମାନଙ୍କୁ ନେଇ ଆସି ଆଉ ଏଇଟା ଟିକେ ସେଟଅପ୍ ଆଉ ଟିକେ କରାହେଇଗଲା ଘରଟା ଆଉ ଗହମ ଦିଆହେଇଛି କ୍ୟାଲସିୟମ୍ ଦିଆହେଇଛି ଏଠି ଦାନା ଦିଆହେଇଛି ପାଣି ଦିଆହେଇଛି ସବୁ ଦିଆହେଇଛି ଦେଖନ୍ତୁ ଆମେ ଲବାଡ଼ମାନଙ୍କୁ ଆ ଭିତରକୁ ଆସି ନେଇ ଆସିଛୁ ତ ଭାଇ ତିନୋଟି ଲବାଡ଼ ଆ ଭିତରେ ବସିଛନ୍ତି ମାଠିଆ ଅଛି ମାଠିଆ ଏ ଅଣ୍ଡା ଦିଅନ୍ତୁ ନ ଦିଅନ୍ତୁ ଥାଆନ୍ତୁ ଖିଆପିଆ କରନ୍ତୁ ବାସ୍ ସେତିକି ଆଉ ଆ ଭିତରେ ତ ବଜି ଥିଲେ ଯେଉଁ ସବୁ ଯାଏଁ ଅଛନ୍ତି ଆଉ କିନ୍ତୁ ଲବାଡ଼ମାନଙ୍କୁ ଆ ଭିତରେ ନେଇଗଲେ ଟିକେ ଜାଗା ଅଧିକା ହେଇଗଲା ଆଉ ସେମାନେ ଟିକେ ଉଡ଼ାଉଡ଼ି କରିପାରିବେ ସବୁ କରିପାରିବେ ଆଉ ଫ୍ରି ହେବି ଏଇଠି କ'ଣ ପାଣି ଉପରେ ବସିଲାଣି ଯାହା ଇଚ୍ଛା ଯାଉଛି ସେଇଆ କରୁଛନ୍ତି ଆଉ ସେମାନେ ହେଇ ବସିଛନ୍ତି ଏଠି ଲବାଡ଼ମାନେ ସେ ତା ଭିତରେ ବହୁତ ଛୋଟ ଘର ଥିଲେ ଏଠି ବଡ଼ ଘରେ ଟିକେ ରହିବେ ଆଉ ଆନନ୍ଦରେ ଆଉ ବଜିଜମାନଙ୍କ ପାଇଁ ସେ ଘର ଠିକ୍ ଆଉ ଆଙ୍କ ପାଇଁ ଏଇ ଘରଟା ଠିକ୍ ବଡ଼ ଘର ଠିକ୍ ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମର ପୁଣି ଆଜି ତଡ଼କା ମଗେଇବାକୁ ପଡ଼ିଲା କାରଣ ଲୋପାମୁଦ୍ରା ଜିଦି କଲେ ଯେ ମୁଁ ଖାଇବି ବୋଲି ସେଥିପାଇଁ ତଡ଼କା ମଗା ହେଲା ଏଇ ଦେଖନ୍ତୁ ଜିଦି ଯାଇ ନେଇକି ଆସିଲା ତେଣୁ ତା'ର କଲର୍ଟା ପୁରା ରେଡ଼୍ ହେଇଯାଇଛି ପୁରା ଟିକେ କଲର୍ ଅଧିକା ମିଶି ଯାଇଛି କିନ୍ତୁ ଜିଦି ସକାଶେ ଆସିବା ପରେ ନହେଲେ ଆସିନଥାନ୍ତା କାହିଁକିନା ଦୁଇ ଦିନ ତଳେ ଆସିଥିଲା ନା କହନ୍ତୁ ମୁଁ ଘର ଜିନିଷ ଖାଇବିନି ଖାଲି ବାହାର ଜିନିଷ ଖାଇବି ମୋମୋ ଚାଲିବ ନହେଲେ ତଡ଼କା ଚାଲିବ ନା କହୁଛନ୍ତି ବୋଉ ଦେଖିବ ଆଉ ବୋଉ ଏଠି ବସିଛନ୍ତି ଇଏ ଆଉ ତା ଫ୍ରେଣ୍ଡସ୍ ଦେଖନ୍ତୁ ବୋଉ ଏଠି ବସି କ'ଣ କଟାକଟି କରୁଛନ୍ତି କ'ଣ କାଟୁଛ ଅଦା ତ ବୋଉ ବସି ଅଦା କାଟୁଛି ଇଏ କିନ୍ତୁ ଖାଇବାରେ ବ୍ୟସ୍ତ ଖାଇବା ଆରମ୍ଭ କରିସାରିଲା ଇଏ ଏଇ ଭରା ଦେଇକି ମୁଁ ନ ଖାଉଣି ସେ ଦୁଇ ତିନି ଥର ଖାଇଦେବେ କି ତାପରେ ଆଉ ଜିଦି ଯେ ମୁଁ ଖାଇବି ତଡ଼କା ଖାଇବି ଯାହା କରୁଛ କର ମୋର କିଛି କହିବାର ନାହିଁ କିନ୍ତୁ ତଡ଼କା ଖାଇବାରେ ଖାଇବି ଘର ଜିନିଷ ଖାଇବିନି ଖାଲି ପଦା ଜିନିଷ ଖାଇବି ନା ତ ମୁଁ କ୍ୟାମେରା ଧରିଛି ସେ ଖାଇସାରିଲେଣି ନା ମୁଁ ଖାଇଦିଏ ଆଉ ଏଠି ମୁଁ IPL ବି ଦେଖୁଛି ଟିକେ ଆଜି ନା ସେଥିପାଇଁ ବାପାଙ୍କ ରୁମ୍ରେ ବସିଛି ଆଉ ସେଠି ଆମର ଡବଲ ଇଞ୍ଜିନ୍ ଫ୍ୟାନ୍ ବି ଚାଲିଛି ଆଉ ସେଠି IPL ବି ଦେଖା ଚାଲିଛି ଏକା ସାଙ୍ଗେ ଖିଆ ହେବ କ'ଣ ହେଇଛି ବୋଟି ଖାଉନ ବୋଉଙ୍କୁ ବୋଉ ଶାଶୁକୁ ଯାଚୁଛନ୍ତି କିନ୍ତୁ ଶାଶୁ ଖାଇବାକୁ ନା ମନା କରୁଛନ୍ତି କହୁଛନ୍ତି ଖାଇବିନି ବୋଲି